କଷ୍ଟକର ପାଠ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ପୁରୁଣା ଥଇଥାନ ନୀତିକୁ ପ୍ରଚଳନ କରି ଆପଣ ଯେଉଁ କର୍ମଚାରୀ ମୃତ୍ୟୁବରଣ କରିବେ, ତାଙ୍କର ପୁଅ ହଉ ବା ଝିଅ ହଉ ବା ତାଙ୍କର ଡିପେଣ୍ଡେଣ୍ଟକୁ ଠିକ୍ ନିଯୁକ୍ତି ଦିଆଯାଉ, ତାଙ୍କର ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯାଉ। ତାପରେ ଆସିଲା, ସମସ୍ତ କର୍ମଚାରୀଙ୍କର କ୍ୟାଡରକୁ ରିଷ୍ଟ୍ରକ୍ଚରିଂ କରାଯାଇ 4 ବର୍ଷରେ ପଦୋନ୍ନତି ଦିଆଯାଉ। ଆପଣ ଜାଣିଥିବେ, ଆମର ଅମଲାମାନଙ୍କର ଆସିବନି। ପ୍ରବେଶିକା କଲ, କାହିଁକି ତାଙ୍କୁ 4200 ଗ୍ରେଡ୍ ପେ ଦିଆଯିବ ନାହିଁ? ତେଣୁ ତାଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ। ତା ସହିତ ଅନ୍ୟ ସମସ୍ତ କର୍ମଚାରୀମାନଙ୍କର ପ୍ରବେଶିକା ଯୋଗ୍ୟତା ଅନୁଯାୟୀ ତାଙ୍କୁ ପ୍ରାରମ୍ଭିକ ଦରମା ନିର୍ଦ୍ଧାରଣ କରାଯାଉ। ତାପରେ ସମସ୍ତ ଅଣଗେଜେଟେଡ୍ କର୍ମଚାରୀମାନଙ୍କର ଯେଉଁମାନେ ଫିଲ୍ଡ, ଯେଉଁ ଫିକ୍ସଡ ଟୋଲ୍ ଆଲାଉନ୍ସ ଗୋଟେ ଅଛି, ସେଇଟାକୁ ବୃଦ୍ଧି କରାଯାଉ। କାରଣ